हाय फ्रेंड्स, आज मैं जानिके तुम दशम श्रेणी थिबा जो भौतिक विज्ञान प्रथम अध्याय प्रक्रिया और रासायनिक समीकरण। प्रथम जानिबा कि रासायनिक प्रक्रिया क्या कुहाଯାଏ ना जो प्रक्रिया गोटे मौलिक अन्य एक मौलिक सहित मिसी एहार बंधर परिवर्तन घटिबा, बंध भांगिबा, बंध जोड़िबा किंबा रंगर परिवर्तन घटिबा आदि होइଥାଏ। ताको रासायनिक प्रक्रिया कुहाଯାଏ। साधारणतः रासायनिक प्रक्रिया जो मौलिक गुड़िक नहीं से मौलिक गुड़िक पूर्व अवस्था को फेरी आसी न थाए ताहाକୁ रासायनिक प्रक्रिया बोली कुहाଯାଏ। ଯେମିତି ଦୈନନ୍ଦିନ ଜୀବନର କେତେଗୁଡ଼ିଏ ଘଟଣା ତଥା ତଳେ ଦିଆଯାଇଛି ସେଗୁଡ଼ିକ ବିଷୟରେ ଆମେ ଆଲୋଚନା ବର୍ତ୍ତମାନ କରିବା। ଖରା ଦିନେ କ୍ଷୀରକୁ ସାଧାରଣ ତାପମାତ୍ରା ରଖିବା ଦ୍ୱାରା କ୍ଷୀର ଛିଡ଼ି ତାହା ଦହିରେ ପରିଣତ ହୋଇଥାଏ। ଯେମିତି ଲୁହାର ତାୱା କଢ଼େଇକୁ ଆର୍ଦ୍ର ଜଳବାୟୁର ସଂସ୍ପର୍ଶରେ ଏହା ଆସିଲେ ଏଥିରେ ଏକ ମୋଟା ବାଦାମୀ ରଙ୍ଗର ଆବରଣ ପଡ଼ିଥାଏ, ତାହାକୁ କଳଙ୍କି ବୋଲି କୁହାଯାଏ। ଅଙ୍ଗୁର ରହିଲେ ଯେମିତି ପଚିଯାଏ ଇତ୍ୟାଦି। ବର୍ତ୍ତମାନ ଆମେ ଜାଣିଛୁ ଯେ ଆମ ମନରେ କେତେ ଗୁଡ଼ିଏ ପ୍ରଶ୍ନ ଉପୁଜୁଥିବ ଏହି ରାସାୟନିକ ପ୍ରକ୍ରିୟା ବିଷୟରେ। ଆସ ସେ ବିଷୟ ଆମେ ଏବେ ଆଲୋଚନା କରିବା। କାମ 1.1 ରେ ସେ କ'ଣ କହିଛି କି ଆମେ 2 ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ମ୍ୟାଗ୍ନେସିୟମ ପାତ୍ରକୁ ନେବା ଏବଂ ତାହାକୁ ବାଲି କାଗଜରେ ଭଲସେ ସଫା କରିଦେବା। ତାହାପରେ କ'ଣ କରିବା ନା ଏହାର ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ଏକ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା କ୍ୟାଣ୍ଡେଲ ବା ଲ୍ୟାମ୍ପ ସାହାଯ୍ୟରେ ଜଳାଇବା ଏବଂ ସେହି ପାଉଁଶକୁ ଗୋଟିଏ ୱାଶ ଗ୍ଲାସରେ ସଂଗ୍ରହ କରିବା। ଦେଖିପାରୁଛ ତୁମେ ଭିଡିଓ ମାଧ୍ୟମରେ। ଏବେ ଆମେ ଆଉ ଗୋଟିଏ ତୁମ ପାଇଁ କାମ ଉଦାହରଣ ନେବା ଏବଂ ସେ ଉଦାହରଣ ଦେଖିବା କ'ଣ ନା ଆମେ ଏକ କନିକାଲ ଫ୍ଲାକ୍ସ ନେଲୁ କିମ୍ବା ପରୀକ୍ଷା ନଳୀ ନେଲୁ ଏବଂ ତା ମଧ୍ୟରେ କିଛି ଜିଙ୍କ ଦାନା ନେବା ଏବଂ ଲଘୁ ସଲଫରିକ ଏସିଡ କିମ୍ବା ସଲଫରିକ ଏସିଡ ମିଶାଇବା। ତ ଦେଖିପାରୁଛ ଏହି ଯେଉଁ ଭିଜୁଆଲ ମାଧ୍ୟମରେ କେମିତି ଆମେ ଗୋଟିଏ କ'ଣ ଗୋଟିଏ ଫାଷ୍ଟ ହଉଛି ଗୋଟେ କନିକାଲ ଫ୍ଲାକ୍ସକୁ ଆମେ ନେଲୁ ଏବଂ ତା ମଧ୍ୟରେ ଗୋଟେ ଏକ ଛିପି ତାକୁ ଆବୃତ କଲୁ ଏବଂ ସେଇ ଛିପିର ଉପର ଭାଗରେ ଗୋଟିଏ ଗୋଟେ ସାଧାରଣ ଗୋଟେ କାଞ୍ଚର ନଳୀକୁ ତାକୁ ଆମେ ତା ଭିତରକୁ ପ୍ରବେଶ କରାଇଲୁ ଏବଂ କନି ମାଧ୍ୟମରେ ଆମେ କିଛି ହାଇଡ୍ରୋଜେନ ଗ୍ୟାସ କାଚର ଭିତରକୁ ଯାର ଭିତରକୁ ପଠାଇଲୁ ଏବଂ କନିକାଲ ଗ୍ଲାସ ଭିତରେ କିଛି ଲଘୁ ସଲଫରିକ ଏସିଡ ନେବା ଏବଂ ତା ମଧ୍ୟକୁ କିଛି ଜିଙ୍କକୁ ଆମେ ପ୍ରଦାନ କରିବା। ଦେଖିପାରୁଛ ତୁମେ ଭିଡିଓ ମାଧ୍ୟମରେ କିଛି ଜିଙ୍କ ଦାନା ପକେଇଲା ପରେ ଏବଂ କିଛି ହାଇଡ୍ରୋଜେନ ଗ୍ୟାସ ତା ଭିତରକୁ ପ୍ରବେଶ କରାଇଲା ପରେ ଏହାର କ'ଣ ହେଲା ନା ଏଥିରେ ଅବସ୍ଥାର ପରିବର୍ତ୍ତନ ଘଟିଲା ଏବଂ ରଙ୍ଗର ପରିବର୍ତ୍ତନ ଘଟିଲା। ତା ମଧ୍ୟରୁ ବହୁତ ଜୋରରେ ଗ୍ୟାସ ନିର୍ଗତ ହେଲା ଏବଂ ତାପମାତ୍ରାରେ ପରିବର୍ତ୍ତନ ଘଟିଲା। ଆମେ ଯେଉଁ କନିକାଲ ଫ୍ଲାସ୍କଟି ନେଇଛୁ କନିକାଲ ଫ୍ଲାସ୍କ ଆମେ ଯଦି ହାତ ଦେବା ତାହେଲେ ଆମ ହାତରେ କିଛି ତାପମାତ୍ରାର ପରିବର୍ତ୍ତନ ଆମେ ସ୍ପର୍ଶରେ ଜାଣିପାରିବା। ରାସାୟନିକ ସମୀକରଣ କାହାକୁ କୁହାଯାଏ? ରାସାୟନିକ ସମୀକରଣ ସାଧାରଣତଃ ଯେତେବେଳେ ଗୋଟିଏ ପ୍ରତିକାରକ ଅନ୍ୟ ଏକ ପ୍ରତିକାରକ ସହିତ ମିଶି ଏକ ଉତ୍ପାଦନରେ ପହଞ୍ଚିଥାଏ ତାହାକୁ ରାସାୟନିକ ସମୀକରଣ କୁହାଯାଏ। କିନ୍ତୁ ଏହି ରାସାୟନିକ ସମୀକରଣକୁ ଲେଖିବାରେ ବିଭିନ୍ନ ପ୍ରକାର ଶବ୍ଦର ପ୍ରୟୋଗ ହୋଇଥାଏ। ଯଦି ଆମେ ଏହାକୁ ଶବ୍ଦ ଦେଇ ଲେଖିବା ତାହେଲେ ଏହା ବହୁତ ଲମ୍ବାକାୟ ହୋଇଥାଏ। ତେଣୁ ଏହାକୁ ଅତି କ୍ଷୁଦ୍ରାକାରରେ ମଧ୍ୟ ଲେଖାଯାଇ ପାରିବ। ଆମେ ଆସ ସେ ବିଷୟରେ ଆମେ ଜାଣିବା। ଆମେ ପ୍ରଥମେ ନେଇଥିଲୁ କ'ଣ ପ୍ରଥମ ଯୋଉ ଏକ୍ସାମ୍ପଲରେ 1.1 ଏକ୍ସାମ୍ପଲରେ କ'ଣ ନେଇଥିଲୁ ନା ଆମେ ଯୋଉ ମ୍ୟାଗ୍ନେସିୟମ ପାତ୍ରଟିକୁ ଜଳାଇଥିଲୁ ଅକ୍ସିଜେନ ଉପସ୍ଥିତ ତାହା ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହୋଇଥିଲା। ଏଠାରେ ମ୍ୟାଗ୍ନେସିୟମ ହେଉଛି ପ୍ରତିକାରକ ଏବଂ ଅକ୍ସିଜେନ ହେଉଛି ଏକ ପ୍ରତିକାରକ। ସାଧାରଣତଃ ପ୍ରତିକାରକ କାହାକୁ କୁହାଯାଏ ନା ଯେତେବେଳେ ଗୋଟିଏ ମୌଳିକ ଅନ୍ୟ ଏକ ମୌଳିକ ସହିତ ମିଶିଥାଏ ଏବଂ କିଛି ପ୍ରତିକ୍ରିୟା ସୃଷ୍ଟି କରିଥାଏ ତାକୁ ପ୍ରତିକାରକ ବୋଲି କୁହାଯାଏ। ଉତ୍ପାଦକ ଦୁଇଟି ଯେଉଁ ମୌଳିକ ମିଶିଲା ପରେ ତାଙ୍କର ଯେଉଁ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ ଏବଂ ଶେଷରେ ଯେଉଁ ଫଳାଫଳ ମିଳିଥାଏ ତାକୁ ଉତ୍ପାଦକ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଜାଣିବୁ ଯେ ଦୁଇଟି ପ୍ରତିକାର ମଧ୍ୟରେ ଆମେ ଯେଉଁ ପ୍ଲସ୍ ବା ଯୁକ୍ତ ଚିହ୍ନ ଆମେ ବ୍ୟବହାର କରିଥାଉ ଏବଂ ତା ମଧ୍ୟରେ ଏକ ତୀର ଚିହ୍ନ ମଧ୍ୟ ବ୍ୟବହାର କରିଥାଉ। ଏବେ ଆସିଲା ରାସାୟନିକ ସମୀକରଣ ପ୍ରଣାଳୀ। ଏହି ଯେଉଁ ସମୀକରଣକୁ ଲେଖିବା ପାଇଁ କେତେ ଗୁଡ଼ିଏ ଶବ୍ଦର ବ୍ୟବହାର ଯଦି କରିଥାଉ ଏହି ଶବ୍ଦ ଗୁଡ଼ିକ ବ୍ୟବହାର କରିବା ଦ୍ୱାରା ଏହା ବହୁତ ଲମ୍ବା ହୋଇଥାଏ ବା ବହୁତ ଦୀର୍ଘତର। ଏହି ଯେଉଁ ସମୀକରଣକୁ
ଅଧିକ ସଂକ୍ଷିପ୍ତ ବା ତଥ୍ୟପୂର୍ଣ୍ଣ ବ୍ୟବହାର କରାଯିବା ଯୋଗ୍ୟ ହୋଇପାରିବ। ତେଣୁ ରାସାୟନିକ ପ୍ରକ୍ରିୟାକୁ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ଆମେ ଜାଣିବା ବର୍ତ୍ତମାନ ହଉଛି ଯେତେବେଳେ ମ୍ୟାଗ୍ନେସିୟମ ସହିତ ଅକ୍ସିଜେନ ରିଆକ୍ସନ କରୁଛି କଣ ହଉଛି ତାର ତାର ହଉଛି ଉତ୍ପାଦକ କଣ ହଉଛି ନା ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହଉଛି। ସମତୁଲ ରାସାୟନିକ ସମୀକରଣ। ସମତୁଲ ରାସାୟନିକ ସମୀକରଣ କହିଲେ କଣ ବୁଝନ୍ ନା ବାମ ପାର୍ଶ୍ୱରେ ଥିବା ଯୋଉ ରିଏକ୍ଟାଣ୍ଟସ ଗୁଡ଼ିକର ଯୋଉ ପରମାଣୁ ସଂଖ୍ୟା ଏବଂ ଡାହାଣ ପାର୍ଶ୍ୱରେ ଥିବା ଯୋଉ ପ୍ରଡକ୍ଟର ପରମାଣୁ ସଂଖ୍ୟା ମାନେ କହିବାକୁ ଗଲେ କି ବାମ ପାର୍ଶ୍ୱରେ ଥିବା ଯୋଉ ପ୍ରତିକାରକର ପରମାଣୁ ସଂଖ୍ୟା ଏବଂ ଡାହାଣ ପାର୍ଶ୍ୱରେ ଥିବା ଯୋଉ ଉତ୍ପାଦକର ପରମାଣୁ ସଂଖ୍ୟା ଦୁଇଙ୍କର ସମାନ ହେଲେ ଏହା ସମତୁଲ ରାସାୟନିକ ସମୀକରଣ ବୋଲି କୁହାଯାଏ। ଏବଂ ଆମେ ପଢିଛୁ ନବମ ଶ୍ରେଣୀ ଯେ ବସ୍ତୁ ସଂରକ୍ଷଣ ନିୟମରେ କଣ ପଢିଛୁ ନା ବସ୍ତୁର ସୃଷ୍ଟି ନାହିଁ କି ତାର ବିନାଶ ନାହିଁ। ଏବଂ ଯୋଉ ରାସାୟନିକ ସମୀକରଣରେ ତାର ବାମ ପାର୍ଶ୍ୱରେ ଥିବା ଯୋଉ ମୌଳିକର ପରମାଣୁ ସଂଖ୍ୟା ଏବଂ ଡାହାଣ ପାର୍ଶ୍ୱରେ ଥିବା ଯୋଉ ମୌଳିକର ପରମାଣୁ ସଂଖ୍ୟା ଯଦି ସମାନ ଥାଏ ତାହେଲେ ତାହାକୁ ସମୀକରଣ ଲ ଅଫ ଦି କନଜରଭେସନ ଅଫ ଦି ମାସ ବା ବସ୍ତୁ ସଂରକ୍ଷଣ ନିୟମକୁ ପାଳନ କରେ। ଏବଂ ଯେଉଁ ରାସାୟନିକ ସମୀକରଣରେ ତାର ବାମ ପାର୍ଶ୍ୱରେ ଥିବା ଯୋଉ ମୌଳିକର ପରମାଣୁ ସଂଖ୍ୟା ଏବଂ ଡାହାଣ ପାର୍ଶ୍ୱରେ ଥିବା ଯୋଉ ମୌଳିକ ପରମାଣୁ ସଂଖ୍ୟା ଯଦି ଭିନ୍ନ ଥାଏ ତାହା ଲ ଅଫ ଦି କନଜରଭେସନ ମାସ ବା ବସ୍ତୁ ସଂରକ୍ଷଣ ନିୟମକୁ ପାଳନ କରେ ନାହିଁ। ଦେଖ ତଳେ ଦେଖିବା ସାରଣୀ ଦେଖିପାରୁଛ ତମାନେ ଏଇ ଯୋଉ ଶାଢୀରେ ଏଠାରେ ଯୋଉ ମୌଳିକ ଅଛି ଜିଙ୍କ ଅଛି ହାଇଡ୍ରୋଜେନ ଅଛି ସଲଫର ଅଛି ଅକ୍ସିଜେନ ଅଛି। ଏଠାରେ ଜିଙ୍କ ରେ ବାମ ପାର୍ଶ୍ୱରେ କଣ ଅଛି ନା ଏଲଏଚଏସ ରେ କଣ ଅଛି ନା ଏଟା ହଉଛି ଏଲଏଚଏସ ରେ ଲେଫ୍ଟ ହ୍ୟାଣ୍ଡ ସାଇଡ ରେ କଣ ଅଛି ନା ହଉଛି 1 ଅଛି। ହାଇଡ୍ରୋଜେନ ରେ 2 ଅଛି। ସଲଫର ରେ 1 ଅଛି। ଅକ୍ସିଜେନ ରେ 4 ଅଛି। ଡାହାଣ ସାଇଡ ରେ କଣ ଅଛି ଦେଖ। କାରଣ ଆମେ ଦେଖିଲୁ ଯେ ଏଇ ଯୋଉ ଶାଢୀରେ କଣ ନା ଏଠାରେ ବାମ ପାର୍ଶ୍ୱରେ ଥିବା ଯୋଉ ମୌଳିକର ଯୋଉ ପରମାଣୁ ସଂଖ୍ୟା ଏବଂ ଡାହାଣ ପାର୍ଶ୍ୱରେ ଥିବା ମୌଳିକ ପରମାଣୁ ସଂଖ୍ୟା ସମାନ। ତେଣୁ ଏହି ରାସାୟନିକ ସମୀକରଣଟି ଏହି ରାସାୟନିକ ସମୀକରଣଟି ଏହା ଲ ଅଫ ଦି କନଜରଭେସନ ବା ବସ୍ତୁ ସଂରକ୍ଷଣ ନିୟମକୁ ପାଳନ କରେ। ବୁଝିପାରିଲ ସମସ୍ତେ କ୍ଲିୟର? ଆମେ ବର୍ତ୍ତମାନ ଜାଣିବା ଯେ ଯେଉଁ ରାସାୟନିକ ସମୀକରଣଟି ବସ୍ତୁ ସଂରକ୍ଷଣ ନିୟମକୁ ପାଳନ କରେ ନାହିଁ ସେ ରାସାୟନିକ ସମୀକରଣକୁ ଆମେ କେମିତି ସମତୁଲ କରିବା। ଦେଖ ଏଇ ଯୋଉ ସମୀକରଣଟି ଆଇରନ୍ ଅଛି ଆଇରନ୍ ଅକ୍ସାଇଡ ସହିତ ରିଆକ୍ସନ କରି ଆଇରନ୍ ଅକ୍ସାଇଡ ଏବଂ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହୋଇଛି। ଦେଖିପାରୁଛ କି ଏଠାରେ ଆଇରନ୍ ଗୋଟିଏ ଅଛି ଏଠି ହାଇଡ୍ରୋଜେନ ଦୁଇଟା ଅଛି ଏବଂ ଅକ୍ସିଜେନ ଏଠି ଗୋଟେ ଅଛି। ଦେଖିପାରୁଛ ତ ମାନେ କିନ୍ତୁ ଆମର ଡାହାଣ ପାର୍ଶ୍ୱରେ କଣ ଅଛି ନା ଏଠି ଆଇରନ୍ ତିନିଟା ଅଛି ଅକ୍ସିଜେନ ଚାରିଟା ଅଛି ହାଇଡ୍ରୋଜେନ ଦୁଇଟା ଅଛି। ବାମ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ଡାହାଣ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ଭିନ୍ନ ହେଇଛି। ତେଣୁ ଏହା ବସ୍ତୁ ସଂରକ୍ଷଣ ନିୟମକୁ ଏହା ପାଳନ କରେ ନାହିଁ ବା ଲ ଅଫ ଦି କନଜରଭେସନ ନିୟମ ଏହାକୁ ପାଳନ କରେ ନାହିଁ। ତେଣୁ ଆମକୁ ଏହାକୁ ସମସ୍ତ କରିବା ପାଇଁ ପଡିବ। ତେଣୁ ପ୍ରଥମ ସୋପାନରେ ଆମେ କଣ କରିବା ନା ପ୍ରଥମ ସୋପାନରେ ଆମେ ଯୋଉ ମୌଳିକ ଗୁଡ଼ିକ ଅଛି ସେ ମୌଳିକ ଗୁଡ଼ିକ ଚାରିପଟେ ଆମେ ଏକ ବାକ୍ସର ଆବରଣକୁ ଦବା। ବାମ ପଟରେ ଥିବା ଯୋଉ ମୌଳିକର ମୌଳିକକୁ ବାକ୍ସ ଦବା ଏବଂ ଡାହାଣ ପଟ ମଧ୍ୟ ବାକ୍ସ ଦବା। ଦେଲୁ ବର୍ତ୍ତମାନ ଆମେ ଏକ ସାରଣୀ ପ୍ରସ୍ତୁତ କରିବା। ଏହି ସାରଣୀରେ ଆମେ ପ୍ରଥମେ ମୌଳିକ ମାନଙ୍କର ନାମ ଲେଖିବା ଏବଂ ପ୍ରତିକାରକ ଗୁଡ଼ିକର ପରମାଣୁ ସଂଖ୍ୟା ଲେଖିବା ଏବଂ ଉତ୍ପାଦ ଗୁଡ଼ିକର ପରମାଣୁ ସଂଖ୍ୟା ଆମେ ଲେଖିବା। ଦେଖିପାରୁଛ ଏଥର ଲେଖା ଅଛି ଯେ ଆଇରନରେ ବାମ ପାର୍ଶ୍ୱରେ ଅଛି 1 ଏବଂ ଡାହାଣ ପାର୍ଶ୍ୱରେ ଅଛି 3 ଏବଂ ହାଇଡ୍ରୋଜେନରେ ଅଛି 2 ଏବଂ ଡାହାଣ ପାର୍ଶ୍ୱରେ ଅଛି 2। ଅକ୍ସିଜେନର ଏଠି 1 ଅଛି ବାମ ପାର୍ଶ୍ୱରେ ଡାହାଣ ପାର୍ଶ୍ୱରେ ଅଛି 4। ଦେଖିପାରୁଛ। ତେଣୁ ଆମେ ଏ ଯୋଉ ସାରଣୀରେ କଣ କଲୁ ନା ସାରଣୀରେ ପ୍ରଥମେ ଗୋଟିଏ H2O ଜଳ ଥିଲା ଏବଂ 4ଟି Fe3OS4 ରେ ମଲ୍ଟିପୁଲ କଲୁ ଏବଂ ସମସ୍ତ ତାକୁ ମଧ୍ୟ କଲୁ। ଦେଖିପାରୁଛ ବର୍ତ୍ତମାନ Fe+4H2 = Fe3 4O4 ପ୍ଲସ୍ H2। ତାହେଲେ ଆମ ପାଖରେ ଏବେ 3ଟି ଆଇରନ୍ ଅଛି ତା ସହିତ 4ଟି ଅକ୍ସିଜେନ ଅଛି ଏବଂ 2ଟି ହାଇଡ୍ରୋଜେନ ଅଛି। ବର୍ତ୍ତମାନ ଆଇରନ୍ଟି ଏହାର ଭିନ୍ନ ଦେଖାଉଛି ବାମ ପାର୍ଶ୍ୱରେ ଏବଂ ଡାହାଣ ପାର୍ଶ୍ୱରେ ଅଲଗା ଅଛି। ତେଣୁ ଆମେ ଆଇରନ୍କୁ ବର୍ତ୍ତମାନ ସମତୁଲ କରିବା ଏବଂ ହାଇଡ୍ରୋଜେନ ମଧ୍ୟ ଏଠି ଭିନ୍ନ ଅଛି। ଏଠି ହାଇଡ୍ରୋଜେନ 2ଟି ଅଛି କିନ୍ତୁ ଏଠି ହାଇଡ୍ରୋଜେନ ଆମ ପାଖରେ 8ଟି ଅଛି। ଅକ୍ସିଜେନ 4ଟି କିନ୍ତୁ ଅକ୍ସିଜେନ 8ଟି ଠିକ ଅଛି। ବର୍ତ୍ତମାନ ଆମେ ଏହାକୁ ସମତୁଲ କଲୁ କେମିତି ନା ବର୍ତ୍ତମାନ ଆମେ ଆଇରନରେ ଏଠି ଆଇରନକୁ ଗୋଟେ ସାଇଡ୍ କଲୁ ଏବଂ 4 H2O = Fe3O4 + 4H2 ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେଲା। ଦେଖିପାରୁଛ ତୁମେ ବର୍ତ୍ତମାନ ସାରିଣୀ 5 ରେ ଆମେ
थ्री को मल्टीपल कलु आयरन सहित प्लस फोर इंटू H2O देन गियर्स टू आम पाखरे तीनिटी आयरन को तीनिटी आयरन आसिला ता सहित चारिटी ऑक्सीजन आसिला आठटी हाइड्रोजन को आठटी हाइड्रोजन आसिला यह होची समतुल्य तेणु एबे यह लॉ ऑफ द कंजर्वेशन ऑफ द मास को यही जो रासायनिक समीकरण टी यह फॉलो करिवो मान तार नियम को से पालन करिवो भौतिक अवस्था पे प्रतीकर सूचना राइटिंग द सिंबल ऑफ द फिजिकल स्टेट आम्ही जानिबा जो आम्ही जो मौलिक व्यवहार करछु ता केउ भଳି अवस्था अछि तार जानिया पई किछि सिंबलिफिकेशन अछि जेमिति गैसीय पई जी द्वारा सिंबलिफिकेशन कराउछि आ तरल पई लिक्विड द्वारा सिंबलिफिकेशन कराउछि एवं जलीय द्वारा पई एक्वास द्वारा सिंबलिफिकेशन कराउछि ए सेमिति कठिन पई सॉलिड द्वारा सिंबलिफिकेशन कराउछि देखि परछो जो एग्जांपल हम पाखरे जो अछि Fe आयरन टा हଉଛି सॉलिड स्टेट মানে आयरन टा हଉଛି सॉलिड स्टेट रे ଅଛି ଯାହା S ଦ୍ୱାରା ସିମ୍ବଲିଫିକେଶନ କରାଯାଇଛି ଏବଂ ଜଳ ବା H2O ଟି ଏହା ଗ୍ୟାସ ସ୍ଟେଜ ରେ ଅଛି G ବା ଗ୍ୟାସିୟ ସ୍ଟେଟ ରେ ଅଛି ଏବଂ ହଉଛି ତାର ଆଉଟପୁଟ ମିଳିଲା ଆयरन ଅକ୍ସାଇଡ ଏହା ସଲିଡ ସ୍ଟେଟ ରେ ଅଛି ଏବଂ ହାଇଡ୍ରୋଜେନ ଟି ଗ୍ୟାସ ସ୍ଟେଟ ରେ ଅଛି ଆମେ ଆଉ ଗୋଟେ एग्जांपल ନେବା କେମିତି ଦେଖିପାରୁଛ ତଳେ ଯୋଉ ଅଛି 4ଟି କାର୍ବନ ଡାଇଅକ୍ସାଇଡ ସହିତ 12ଟି H2O ଜଳ ଅଛି ଯାହାକି କାର୍ବନ ଡାଇଅକ୍ସାଇଡ ଗ୍ୟାସିୟ ସ୍ଟେଟ ରେ ଅଛି ଏବଂ ଜଳଟି ଲିକ୍ୱିଡ ସ୍ଟେଟ ରେ ଅଛି ଏବଂ ସୂର୍ଯ୍ୟର ଆଲୋକ ଏବଂ କ୍ଲୋରୋଫିଲ ଅବସ୍ଥିତିରେ ଗ୍ଲୁକୋଜ ପ୍ରସ୍ତୁତ ହେଉଛି C6H12O6 ଏହା ଏକ୍ୱା ସଲ୍ୟୁସନ ରେ ଅଛି ଏକ୍ୱା ସଲ୍ୟୁସନ ଯାହା ଏହା ଜଳୀୟ ଦ୍ରବଣରେ ଅଛି ସ୍ଟେଟ ରେ ରହିଛି ଏବଂ O2 ମାନେ ଅକ୍ସିଜେନ ଅଛି ଅକ୍ସିଜେନ ଟି ମଧ୍ୟ ଜଳୀୟ ଦ୍ରବଣରେ ଅଛି ତା ସହିତ ଜଳ ଅଛି ଲିକ୍ୱିଡ ସ୍ଟେଟ ରେ ଅଛି ଜାଣିପାରିଲ ବର୍ତ୍ତମାନ ଆମେ ଆଉ ଜାଣିବା ଯେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଆମେ ନବମ ଶ୍ରେଣୀରେ ମଧ୍ୟ ପଢିଛୁ ଯେ ରାସାୟନିକ ପ୍ରକ୍ରିୟା ସମୟରେ ଗୋଟିଏ ମୌଳିକର ପରମାଣୁ ଗୁଡ଼ିକ ଅନ୍ୟ ମୌଳିକ ପରମାଣୁ ସହିତ ପରିବର୍ତ୍ତନ ହୁଏ ନାହିଁ କି ପରମାଣୁ ଅନ୍ତର୍ଧାନ ହୋଇଯାଏନି କି କୋଉଠି ନୂତନ ଆସି ପରମାଣୁ ସୃଷ୍ଟି ହୋଇଯାଏନି ଏଠାରେ କଣ ହୋଇଥାଏ ନା ଏଠାରେ ପ୍ରକୃତରେ ବନ୍ଧ ଭାଙ୍ଗିବା ବା ବନ୍ଧ ନୂତନ ବନ୍ଧ ଗଠନ ବା ଆଦି ହୋଇଥାଏ ଏବଂ ରଙ୍ଗର ପରିବର୍ତ୍ତନ ମଧ୍ୟ ଆସିଥାଏ ଏବଂ ଗନ୍ଧର ମଧ୍ୟ ପରିବର୍ତ୍ତନ ଆସିଥାଏ ତା ମଧ୍ୟରୁ ଆମେ ଯଦି ଗୋଟେ ରିଆକ୍ସନ ଜାଣିବା ବା ବୁଝି କଣ ନା ଯୋଉ ରାସାୟନିକ ପ୍ରକ୍ରିୟା ସଂଶ୍ଳେଷଣ ରାସାୟନିକ ପ୍ରକ୍ରିୟା ଏ ବିଷୟରେ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା ଥ୍ୟାଙ୍କ ୟୁ